22ତମ କିସ୍ତି ପୂର୍ବରୁ ଆସିଲା ବଡ଼ ଅପଡେଟ୍। ଦୀର୍ଘ ସମୟ ଧରି କଣ ଆପଣ ସ୍ଥିତି ଯାଞ୍ଚ କରିନାହାନ୍ତି କି? ତେବେ ଏବେ ହିଁ କରିନିଅନ୍ତୁ ଯାଞ୍ଚ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପାଆନ୍ତି। ଏହି ରାଶି ତିନୋଟି ସମାନ କିସ୍ତିରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। ଏପର୍ଯ୍ୟନ୍ତ 21ଟି କିସ୍ତି ଜାରି କରାଯାଇଛି ଏବଂ ଲକ୍ଷ ଲକ୍ଷ ଚାଷୀ ପରବର୍ତ୍ତୀ ଦେୟ ପାଇଁ ଅପେକ୍ଷା କରିଛନ୍ତି। ତଥାପି 22ତମ କିସ୍ତି ପୂର୍ବରୁ ଏକ ପ୍ରମୁଖ ଅପଡେଟ୍ ସାମ୍ନାକୁ ଆସିଛି। ତେବେ ଯାଞ୍ଚ ସମୟରେ ଲକ୍ଷ ଲକ୍ଷ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ତାଲିକାରୁ ବାଦ୍ ଦିଆଯାଇଛି। ସରକାର ତଥ୍ୟ ମେଳ ଏବଂ ଡକ୍ୟୁମେଣ୍ଟ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ଏହି ପ୍ରକ୍ରିୟା ସମୟରେ ଅନେକ ଏଣ୍ଟ୍ରି ମିଳିଛି, ଯାହା ପ୍ରତିଷ୍ଠିତ ମାନଦଣ୍ଡ ପୂରଣ କରୁନାହିଁ। ଯଦି ଆପଣ ଦୀର୍ଘ ସମୟ ଧରି ଆପଣଙ୍କର ସ୍ଥିତି ଯାଞ୍ଚ କରିନାହାନ୍ତି, ତେବେ ଏବେ ଯାଞ୍ଚ କରିନିଅନ୍ତୁ। ଏହା ବୁଦ୍ଧିମାନର କାମ ହେବ। ଯୋଜନାରୁ ନାମ ବାଦ୍ ଦେବାର ମୁଖ୍ୟ କାରଣ ହେଉଛି ଯୋଗ୍ୟତାର ପୁନଃ ଯାଞ୍ଚ। ସରକାର ପୂର୍ବରୁ ସ୍ପଷ୍ଟ କରିଥିଲେ ଯେ ସମସ୍ତ ମାନଦଣ୍ଡ ପୂରଣ କରୁଥିବା ଚାଷୀମାନେ ହିଁ ଯୋଜନାର ଲାଭ ପାଇପାରିବେ। ଯେଉଁମାନେ ପଞ୍ଜୀକରଣ ପାଇଁ ଭୁଲ ସୂଚନା ପ୍ରଦାନ କରିଥିଲେ କିମ୍ବା ଯାହାର ସ୍ଥିତି ପରିବର୍ତ୍ତନ ହୋଇଛି, ସେମାନଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି। ଯେଉଁ ଚାଷୀଙ୍କ ଜମି ରେକର୍ଡ ପରିବର୍ତ୍ତନ ହୋଇଛି ଏବଂ ଯେଉଁମାନଙ୍କର ଜମି ଫେବୃଆରୀ 1, 2019 ପରେ ହସ୍ତାନ୍ତର କରାଯାଇଛି, ସେମାନଙ୍କର ମାମଲାଗୁଡ଼ିକର ତଦନ୍ତ କରାଯାଉଛି। ଯଦି ଡକ୍ୟୁମେଣ୍ଟ ଏବଂ ପଞ୍ଜୀକରଣ ବିବରଣୀ ମେଳ ଖାଉନାହିଁ, ତେବେ ସେମାନଙ୍କ ନାମ କଟାଯାଇପାରେ। ଏପରି କ୍ଷେତ୍ରରେ କିସ୍ତି ବନ୍ଦ କରାଯାଉଛି। ଅସମ୍ପୂର୍ଣ୍ଣ ଇ କେୱାଇସି ମଧ୍ୟ କିସ୍ତି ବିଳମ୍ବର ଏକ କାରଣ। ଅନେକ ଚାଷୀ ଏପର୍ଯ୍ୟନ୍ତ ଆଧାର ଲିଙ୍କ କିମ୍ବା ବାୟୋମେଟ୍ରିକ୍ ଯାଞ୍ଚ ସମାପ୍ତ କରିନାହାନ୍ତି। ଯଦି ସିଷ୍ଟମରେ ଇ କେୱାଇସି ବିଚାରାଧୀନ ଦେଖାଯାଏ, ତେବେ ପରବର୍ତ୍ତୀ କିସ୍ତି ଜାରି କରାଯିବ ନାହିଁ। ସେପରି ଜମି ବିହନ ଅର୍ଥାତ୍ ପୋର୍ଟାଲରେ ଜମି ରେକର୍ଡ ଅପଡେଟ୍ ନ ହେବା ମଧ୍ୟ ସମସ୍ୟା ସୃଷ୍ଟି କରିପାରେ।